ୟା ଭିତରେ ବାକି ଯେଉଁ ଦୁଇଟା ଅଛନ୍ତି ସେମାନେ ବି ବଡ଼ ବଡ଼ ଚଢ଼େଇ। ତ ଆଡଲ୍ଟ ପେୟାର ଅଛନ୍ତି 6-7ଟା ଆଉ ସବୁ ଛୁଆ ଅଛନ୍ତି, ଛୁଆ ମାନେ ସେମାନେ ବି ବଡ଼ ହେଇଗଲେଣି, ତାଙ୍କୁ ଟିକେ ଧରି ଏଇ ପଦାକୁ ନେଇଯିବା। ଏତିକି ତୋଳା ହେବ ବାଲି ଛତ ବାଲି ଛତ ତ ଆଉ ଏଠି ଦେଖିପାରୁଥିଲେ ଲୋକମାନେ ସୁନ୍ଦର ଦହିବରା ବନେଇଛନ୍ତି, କେତେ ସୁନ୍ଦର ଲାଗୁଛି ଆପଣମାନେ କୁହନ୍ତୁ। ବରାଟା କିଣା ହେଇଛି, କାଳେ ଦହିବରା ଛୁଙ୍କ ହେଇ ପଡ଼ିଛି ଆଉ। ଫ୍ରେଣ୍ଡସ୍ ଦେଖିପାରୁଥିବେ କ୍ୟାମେରାକୁ ବହୁତ ଦିନ ହେଲା ମୁଁ ମିସ୍ କରୁଥିଲି। ହ୍ୟାଲୋ ଫ୍ରେଣ୍ଡସ୍, ୱେଲକମ୍ ଟୁ ଆୱାର ବ୍ଲଗ୍। ତ ଫ୍ରେଣ୍ଡସ୍ ବର୍ତ୍ତମାନ ସମୟ 4ଟା ପାଖାପାଖି ହେଇଗଲାଣି, ତ ସକାଳୁ ତ ବିଲକୁଲ ବି ଜମା ଭିଡ଼ିଓ କିଛି ବନା ହେଇନି କାରଣ ମୁଁ ଟ୍ୟୁସନ୍ ପଳାଇଥିଲି, ଆଉ ଟ୍ୟୁସନ୍ରେ ରବିବାର ଥିଲା ବେଳେ ଦିନରେ ଥିଲା ନା, ତ ଟ୍ୟୁସନ୍ ପଳାଇଥିଲି। କିନ୍ତୁ ଏବେ କ'ଣ ହେଇଛି ନା, ମୁଁ ଶୋଇପଡ଼ିଥିଲି ଟିକେ, ଆସି ଦେହଟା ଖରାପ ଅଛି ତ ଆପଣମାନେ ଜାଣିଥିବେ ସବୁ। ତ ମୁଁ ଉଠିଗଲି ଶୋଇକି, ବର୍ତ୍ତମାନ ମୁଁ କହିଲି ଟିକେ ବ୍ଲଗ୍ ଆରମ୍ଭ କରିଦେବା। ତ ବର୍ତ୍ତମାନ ମୁଁ ଚଢ଼େଇମାନଙ୍କୁ ଟିକେ ମୋ ଦୁଇଟା ଚଢ଼େଇଙ୍କୁ ପଦାକୁ ନେଇ ଆସିଛି, ଆଉ ସେ ଚଢ଼େଇଙ୍କୁ ବି ପୁରା ଫାଙ୍କା କରିଦେଇ ସେ କେତେ ବୋବୋଉଛନ୍ତି ମୁଁ ଆପଣମାନଙ୍କୁ ଦେଖୁଛି। ତ ହେଇ ଦେଖିପାରୁଥିବେ ଏମାନଙ୍କୁ ମୁଁ ପଦାକୁ ନେଇ ଆସିଛି, ଦେଖିପାରୁଥିବେ ଏ ଦୁଇ ଜଣଙ୍କୁ ପଦାକୁ ନେଇ ଆସିଛି, କାରଣ ଟିକେ ବାହାର ପବନ ଏମାନେ ଖାଇଲେ ତାଙ୍କ ଦେହଟା ଫୁର୍ତ୍ତି ରହିବ, ସେ ସବୁବେଳେ ଭିତରେ ରହିଦେଇ ତାଙ୍କ ଦେହଟା ଖରାପ ହେଉଛି, ତ ସେଥିଲାଗି ତାଙ୍କୁ ଆଜି ବାହାରକୁ ମୁଁ ନେଇ ଆସିଛି। ଦେଖିପାରୁଥିବେ ସେ କେତେ ଆକ୍ଟିଭ୍ ଜଣାପଡ଼ୁଛନ୍ତି, ଆଉ ବୋବୋଉଛନ୍ତି ମଧ୍ୟ ଜୋରେ ଦୁଇ ଜଣ ଯାକ ପୁରା, ଆଉ କେତେ କ୍ୟୁଟ୍ ଦେଖାଯାଉଛନ୍ତି ଆପଣମାନେ କମେଣ୍ଟସ୍ରେ କହିବେ। ଦେଖିବେ ତ ଦୁଇ ଜଣ ଯୋଡ଼ା ଅଛନ୍ତି, ମେଲ୍ ଆଉ ଫିମେଲ୍, ତ ଏଠି ତ ଏମାନେ ଅଛନ୍ତି, ପୁଣି ଭିତରେ ବି ଅଛନ୍ତି, ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍ ଏଠି ତ ଏମାନେ ଅଛନ୍ତି, କିନ୍ତୁ ଭିତରେ ବି ଆହୁରି ସାରା ବହୁତ ସାରା ଚଢ଼େଇଙ୍କୁ ମୁଁ ଆଜି ମୁକ୍ତ କରିଦେବି, ମୁକ୍ତ ମାନେ ତାହେଲେ ଫାଙ୍କା କରିଦେବି, ତ ଦେଖନ୍ତୁ ସେମାନେ କ'ଣ କରୁଛନ୍ତି। ସେଇ ଦେଖିପାରୁଥିବେ ଏମାନଙ୍କୁ ପ୍ରଥମେ ମୁଁ ଆଜି ଏପଟକୁ ଟିକିଏ ନେଇ ଆସିଛି, କାରଣ ଆଙ୍କ ଛୁଆମାନେ ବି ସବୁ ବଡ଼ ବଡ଼ ହେଇଗଲେଣି, ଛୁଆମାନଙ୍କର ପର ହେଇଗଲାଣି। ହେଇ ଦେଖିପାରୁଥିବେ ସବୁ ବ୍ଲୁ କଲର୍ର ହେଇଛନ୍ତି, ଦେଖିପାରୁଥିବେ ତା ମାଆ କିନ୍ତୁ ପଦାରେ ଆସି ବୁଲୁଛି, ତା ମାଆ ଆସି ପଦାରେ ବୁଲୁଛି, ଆଉ ଥରେ ବି ଅଣ୍ଡା ଦେବ ବହୁତ ଶୀଘ୍ର ଆଉ। ହେଇ ଦେଖିପାରୁଥିବେ ସେଥିରେ ଏନ୍ଜୟ କରୁଛି, ଆଉ ଏଠି ଫିଞ୍ଚେସ୍ ମାନେ ସବୁ ବସିଛନ୍ତି, ତିନି ଜଣ ଯାକ ବସିଛନ୍ତି, ମୁଁ ତାଙ୍କୁ ଏପଟକୁ ନେଇ ଆସିଛି। ଏଠି ବୋବା ବୋବୋଉଛନ୍ତି ଏମାନେ, ତ ହେଇ ଦେଖିପାରୁଥିବେ ଏଠି ଅଳ୍ପ ଚଢ଼େଇ ତଳକୁ ସମସ୍ତଙ୍କୁ ସିଫ୍ଟ କରାହେଇଛି, ଏଠି କେବଳ ତିନିଟା ମାନେ 6 କି 7ଟା ଚଢ଼େଇ ଅଛନ୍ତି, କାରଣ ଆଉ 6ଟା ଚଢ଼େଇ ବାହାରିବେ, ଛୁଆ ଛୁଆ ବାହାରିବେ, ତ ସେଥିଲାଗି ଆଙ୍କୁ 6ଟା ଚଢ଼େଇ ଉପରେ ରହିଛନ୍ତି, ଆଉ ତଳକୁ ସମସ୍ତଙ୍କୁ ନେଇ ଆସିଛି ମାନେ ଲୋପାମୁଦ୍ରାଙ୍କର ମୁଁ ନେଇ ଆସିଛୁ। ତ ଏଠି ମାନେ ସମସ୍ତେ ବସିଛନ୍ତି, ଆଉ ତାଙ୍କ ଦାନା ବି ନାହିଁ, ଆଜି ଯାଇ ଦାନା ମୋତେ ଆଣିବାକୁ ପଡ଼ିବ କାରଣ ଦାନାଟା ତାଙ୍କର ସରିଗଲାଣି। ତ ଏଠି ସମସ୍ତେ ଦେଖିପାରୁଥିବେ ଟିକେ ଖରା ପବନ ଖାଇଲାଠୁ ସମସ୍ତେ ପୁରା ଫ୍ରି ହେଇଗଲେଣି, ତ ଏଠି ଦେଖିପାରୁଥିବେ ଏ ତା ଛୁଆଟି କେମିତି ମୁଣ୍ଡ କାଢ଼ିଲାଣି ପଦାକୁ, ତା ମାଆ ସେଠି ବସିଛି ଆଉ ଇଏ ମୁଣ୍ଡ କାଢ଼ି ପଦାକୁ ଅନେଇଛି, ଆସିବ ବୋଲି ବାହାରିବ ବୋଲି ତା ରୁମ୍, ତା'ର ପର ହରିଆ କିନ୍ତୁ ହେଇନି, କିନ୍ତୁ ସେ ପଦାକୁ ଆସିବାକୁ ଉଚ୍ଛନ ହେଲାଣି। ଆଉ ଏଠି ଦେଖିପାରୁଥିବେ ଏ ଚଢ଼େଇଟି ହେଉଛି ତା'ର ପାର୍ଟନର, ସେ ଗ୍ରୀନ୍ର ପାର୍ଟନର ବ୍ଲୁ, ଆଉ ତଳେ ଯେଉଁ ବସିଛନ୍ତି ବ୍ଲୁ ଗ୍ରୀନ୍ ବ୍ଲୁ ହ୍ୱାଇଟ୍ ଦୁଇଟା ହ୍ୱାଇଟ୍ ଅଛନ୍ତି, ସେ ମେଲ୍ କି ଫିମେଲ୍ ମୁଁ ଜାଣିପାରୁନି ସେ ହ୍ୱାଇଟ୍ଟା, ତ ସେ ହ୍ୱାଇଟ୍ଟା ତ ମେଲ୍ ଅଛି କିନ୍ତୁ ଏଇଟା ଫିମେଲ୍ କି ମେଲ୍ ମୁଁ ଜାଣିନି। ତ ଏଠି କିନ୍ତୁ ୟେଲୋଟା ଏଇଟା ବି ଅଣ୍ଡା ଦେଇଥିଲା, ଆ ଛୁଆ ବି ତିନିଟା ହେଇଗଲାଣି, ଇଏ ବି ବାହାରିଯିବେ ବହୁତ ଶୀଘ୍ର, ତ ହେଇ ଦେଖିପାରୁଛୁ ଆଉ ବ୍ଲୁଟା ବି ଅଛନ୍ତି, କିନ୍ତୁ ସମସ୍ତଙ୍କୁ ଆମେ ତଳକୁ ନେଇ ଆସିଛୁ, ଏମାନେ ତ ଉପରେ ବସିଛନ୍ତି କିନ୍ତୁ ତଳକୁ ମୁଁ ନେଇ ଆସିଛି ବହୁତ ସାରା ଚଢ଼େଇ ହେଇ। ତ ଦେଖିପାରୁଥିବେ ଏମାନଙ୍କୁ ତଳକୁ ନେଇ ଆସିଛି, ସମସ୍ତେ ଆସି ତଳେ ମାନେ ଯେତିକି ଛୁଆ ଏଗୁଡ଼ା ସବୁ ଯାକ ଛୁଆ ଏଗୁଡ଼ା ସବୁ ଏଇଠି ହିଁ ଜନ୍ମ ହେଇଛନ୍ତି, ଆ ଭିତରେ ଯେତିକି ଚଢ଼େଇ ସମସ୍ତଙ୍କର ଜନ୍ମ ହେଉଛି ଏଇଠି, ଗୋଟିଏ ଚଢ଼େଇ ବି ଆ ଭିତରେ ଆପଣମାନେ ଦେଖେଇପାରିବେନି ଯେଉଁଟାକି ବାହାରୁ ଆସିଛନ୍ତି, ସମସ୍ତେ ଏଇଠି ଜନ୍ମ। ତ ଯେତେ ଜଣ ଚଢ଼େଇଛନ୍ତି ଆଉ ସେମାନେ ବି ଖୁସିର କଥା ହେଉଛି ସେମାନେ ବି ଅଣ୍ଡା ଦେଇସାରିଲେଣି, ତ ଏଠି ଜନ୍ମ ହେଇ ସେମାନେ ଅଣ୍ଡା ଦେଇସାରିଲେଣି, ତ ତା ଭିତରେ ସେ ଯେଉଁ ମାଠିଆଟି ଦେଖାହେଉଛି ସେ ଯେଉଁ ଝୁଲଣା ସେକଡ଼କୁ ସେଥିରେ ଅଣ୍ଡା ଦେଇଛନ୍ତି, ସେ ଆମରି ପାଖରେ ଯେଉଁ ଚଢ଼େଇ ଜନ୍ମ ହେଇଥିଲେ ସେଇମାନେ ହିଁ ଅଣ୍ଡା ଦେଇଛନ୍ତି। ତ ଦେଖିପାରୁଥିବେ ଆଉ ଧୀରେ ଧୀରେ ଏମାନେ ବି ସମସ୍ତେ ଆଡଲ୍ଟ ହେଇଯିବେ ଆଉ ସମସ୍ତେ ଧୀରେ ଧୀରେ ଅଣ୍ଡା ଦେବେ, କିନ୍ତୁ କଥା ହେଉଛି କ'ଣ ନା ତାଙ୍କ ପାଇଁ ଗୋଟେ ବଡ଼ ସେଟଅପ୍ ଦରକାର, ଏ ଛୋଟ ସେଟଅପ୍ ହେଇଯାଉଛି ଆପଣମାନେ ଦେଖିପାରୁଥିବେ ତାଙ୍କୁ ଟିକିଏ ଫ୍ରି ଲାଗୁନି, ତ ଉଡ଼ାଉଡ଼ି କରିବେ ତା ଭିତରେ ଇଏ କରିବେ, ତ ଏଇ ଘରେ ନିଶ୍ଚିତ ଗୋଟେ ବଡ଼ ସେଟଅପ୍ଟେ ହେବାକୁ ଯାଉଛି ଆଗକୁ, କାରଣ ଏମାନଙ୍କୁ ନହେଲେ ରହିବା ପାଇଁ ପ୍ରୋବ୍ଲେମ୍ ହେଉଛି ନା, ତା ଭିତରେ ଭଲ ଭଲ ମାଠିଆ ଦେଇ 15-20ଟା ମାଠିଆ ଦେଇ ସମସ୍ତଙ୍କୁ ଛଡ଼ା ହେଇଯିବ ତା ଭିତରେ, ଯେଉଁମାନେ କେବଳ ଅଣ୍ଡା ଦେଇଥିବେ ତାଙ୍କୁ ଛଡ଼ା ହେବନି କିଛି ଦିନ ପାଇଁ, ତା'ପରେ ତା ଭିତରେ ସମସ୍ତଙ୍କୁ ରିଲିଜ୍ କରାହେବ, ତା'ପରେ ଦେଖିବେ କ'ଣ ହେଉଛନ୍ତି ସେମାନେ କେତେ ଖୁସିରେ ରହୁଛନ୍ତି। ତ ଏଠି ଦେଖିପାରୁଥିବେ ସେମାନେ କ'ଣ କରୁଛନ୍ତି, ଆଉ ଖାଇବା ପିଇବାକୁ ତ କାଲି ରାତିରୁ ଦିଆହେଇଥିଲା, ଆଜି ସକାଳେ ବି ପାଣିଟା ଚେଞ୍ଜ କରାହେଇଛି, କିନ୍ତୁ ଦାନା ତ କାଲି ସଫିସିଏଣ୍ଟ ତାଙ୍କୁ ଦିଆହେଇଥିଲା, ଆଉ ଦାନା ବି ସରିଯାଇଛି, ଆଜି ମୋତେ ଯାଇ ଆଣିବାକୁ ପଡ଼ିବ ତାଙ୍କ ପାଇଁ ଦାନା, ଆଉ ବାକି ଆଉ କିଛି ବି ଖାଇନାହାନ୍ତି, ତାଙ୍କୁ ଟିକେ ଖରା ବି ଦରକାର ହେଉଛି କାରଣ ପାଗଟା ଟିକେ ଥଣ୍ଡା ରହୁଛି, ତ ଖରା ଖାଇଗଲେ ମାନେ ସେ ପୁରା ଖୁସି ହେଇଯିବେ। ତ ହେଇ ଦେଖିପାରୁଥିବେ ସମସ୍ତେ ଖେଳୁଛନ୍ତି, 1, 2, 3, 4 ତଳେ ବସିଛନ୍ତି, 5, 6, 7, 8, 9 ନଅ ମାଠିଆ ଭିତରେ ବୋଧେ ଅଛନ୍ତି ଦୁଇ ଜଣ, 11 ଏ ଉପରେ ଗୋଟେ ବସିଛି, 12 ତ 12 କି ଅଧିକା ଥିବେ ମୁଁ ଜାଣିନି, ଠିକ୍ସେ ଗଣି ହେଉନି, କିନ୍ତୁ ଏମାନେ ହେଉଛି ସମସ୍ତେ ଛୁଆ, ଏଠି ଯେତେ ଚଢ଼େଇ ଦେଖୁଛନ୍ତି ସମସ୍ତେ ଛୁଆ ଅଛନ୍ତି, କେହି ବି ଗୋଟେ ଚଢ଼େଇ ବି ବାହାରୁ ଆସିନାହାନ୍ତି, ଏଠି କେହି ବି ଛୁଆ ନାହାନ୍ତି, ଏଠି ସବୁ ବଡ଼ ଚଢ଼େଇ, କେବଳ ଗୋଟିଏ ବ୍ଲୁ ଅଛି ସେ ହେଉଛି ଛୁଆଟା, ଏଇ ଯେଉଁ ବ୍ଲୁଟା ଦେଖିବେ
ଏ ବ୍ଲୁଟା କେବଳ ଆମର ଛୁଆ ଏଇଠି ଜନ୍ମ ନହେଲେ ଆଉ ସବୁ ବଡ଼ ବଡ଼ ଚଢ଼େଇ ଆଉ ସମସ୍ତେ ବଡ଼ ଚଢ଼େଇ ସମସ୍ତେ ଅଣ୍ଡା ଦେବାର କାବିଲିୟତ ଅଛି ସମସ୍ତଙ୍କ ପାଖରେ ତ ଏଇ ଆଉ ଯେଉଁଠି ବାହାର ଦୁଇଟା ଅଛନ୍ତି ସିଏ ବି ଦୁଇଟା ଆଡଲ୍ଟ ଅଛନ୍ତି ବାହାରକୁ ଯେଉଁ ଦୁଇଟାଙ୍କୁ ବୁଲାଇଛି ସେଠି କଳି ଝଗଡ଼ା କଲେ ବେଳେ ତାଙ୍କୁ ପଦା ଗୁହା କରାଯାଇଛି ଆଉ ଏହା ଭିତରେ ବାକି ଯେଉଁ ଦୁଇଟା ଅଛନ୍ତି ସେମାନେ ବି ବଡ଼ ବଡ଼ ଚଢ଼େଇ ତ ଆଡଲ୍ଟ ପେୟାର ଅଛନ୍ତି 6-7ଟା ଆଉ ଛୁଆ ଆଉ ସବୁ ଛୁଆ ଅଛନ୍ତି ଛୁଆମାନେ ସେମାନେ ବି ବଡ଼ ହୋଇଗଲେଣି ବହୁତ ଶୀଘ୍ର ସେମାନେ ବି ମଧ୍ୟ ଅଣ୍ଡା ଦେବେ ତ ଏହି ଦେଖିପାରୁଥିବି ସେମାନେ ସମସ୍ତେ ଆଜି କାଇଁ ବହୁତ ଖୁସି ଜଣାପଡ଼ୁଛନ୍ତି ମାନ୍ଦେଇକି ବସିଥିଲେ କିନ୍ତୁ ଆଜି ବହୁତ ଆକ୍ଟିଭ୍ ଜଣାପଡ଼ୁଛନ୍ତି ସମସ୍ତେ ଲୋକମାନେ ଉଠିକି ଆସିଲେଣି ଘରୁ ଚଢ଼େଇଙ୍କ ଆବାଜ ଶୁଣିକି ବୋଧେ ପଳେଇଲେ କ'ଣ ପାଇଁ ପଳେଇଲେ ଚଢ଼େଇଙ୍କ ସାଉଣ୍ଡ ଶୁଣିକି ଜୋର ବୋବେଇଲେ ବୋଲି ତୁମେ ତାଙ୍କ ପଦାକୁ ନେଇଯାଏ ପଦାକୁ ନେଇ ଆସିଛି କେତେ ଜୋର ବୋବଉଛନ୍ତି ଦେଖିଲା ତାଙ୍କୁ ଟିକେ ଧରି ଏଇ ପଦାକୁ ନେଇଯାଏ ତ ଫ୍ରେଣ୍ଡସ୍ ମୁଁ ଆଗେ ଏମାନଙ୍କୁ ଟିକେ ପଦାକୁ ନେଇଯାଏ ତାପରେ ଆପଣମାନଙ୍କୁ ଦେଖାଉଛି ଫ୍ରେଣ୍ଡସ୍ ଦେଖିପାରୁଛ ଏମାନଙ୍କୁ ସମସ୍ତଙ୍କୁ ମୁଁ ନେଇ ଆସିବି ମାନେ ଲୋକମାନଙ୍କର ମୁଁ ନେଇ ଆସିବି ଆଜି ଏମାନେ ରହିକି ଏଠି ପୁରା ଖୁସି ଲାଗିବ କାରଣ ପଦାକୁ ଏମାନେ ବହୁତ ଦିନ ପରେ ଆସିଛନ୍ତି ଦେଖିପାରୁଥିବେ କେତେ ଜୋରସେ ବୋବୁ ଦେଖିପାରୁଥିବେ ବହୁତ ଦିନ ପରେ ଯେହେତୁ ଆସିଛନ୍ତି ତ ସେମାନେ ବହୁତ ଖୁସି ଆଜି ଆଉ ବୋବୁଛନ୍ତି ମଧ୍ୟ ଜୋର ଜୋର ତ ଏମାନଙ୍କୁ ଆଉ ଉପରେ ଥୁଅନି ଆକ୍ଚୁଆଲି ଇଏ କ'ଣ ହେଉଛି ଜାଣିଛ ଏମାନଙ୍କୁ ବନ୍ଦି ଲାଗିବ ଫ୍ରି ଲାଗୁନି ଦେଖିପାରୁଥିବେ ମୁଁ ଏଇଟା ଧରିଛି ଦୁଇ ହାତରେ ଗୋଟେ ହାତରେ ଧରିଛି ଦୁଇ ଜଣକୁ ତେଣୁ ପଦାକୁ ଆସିଲେ ଟିକେ ଖୁସି ଆଉ ଆଉ କିଛି ନାହିଁ ଆ ଭିତରେ ତ ଅଣ୍ଡା ତାଙ୍କର ଅଛି ଅଣ୍ଡା ନ ତ ଛୁଆ ଅଛି କିଛି ଭିତରେ ଛୁଆ ଅଛନ୍ତି କିନ୍ତୁ ଏମାନେ ଆଜି ଟିକେ ପଦାରେ ରହିକି ଟିକେ ଖୁସି ହୁଅନ୍ତୁ ଆଉ ଟିକେ ପଦାରେ ରହିକି ଏମାନେ ଆଜି ଖୁସି ହେଇଯାନ୍ତି ପେଡ଼ା ତ ଫ୍ରେଣ୍ଡସ୍ ଦେଖିପାରୁଥିବେ ପେଡ଼ାଟା କାଲି ଆସିଥିଲା ରୂପାନ୍ତରା କେଉଁଠୁ ଆଣିଥିଲେ ଯାତ୍ରାରୁ ବୋଲି ଖାଇକି ଟେଷ୍ଟ କରିବା ମସ୍ତ ଲାଗୁ ମସ୍ତ ଲାଗୁଛି ଜବରଦସ୍ତ ତ ଫ୍ରେଣ୍ଡସ୍ ଆମର ବର୍ତ୍ତମାନ ଏଠି ଛତୁ ଖୋଜା ଚାଲିଛି ଛତୁ ବହୁତ ସାରା ଆଣିସାରିଲେ ତୁ ଦେଖିବା କେତେ ଛତୁ ଏଇ ଦେଖିବ ତ କେଉଁ ବଣ ବୁଦାରେ ପଶିକି ଛତୁ ନେଉଛନ୍ତି ବାଗେଇ ଅରମା ବର୍ଷା ଦିନ ସେପଟରେ ହେଇନି ଆଉ ଘର ପଛ ପଟରେ କେଉଁ ପଟରେ ତ କେଉଁ ପଟରେ ଛତୁ ଖୋଜା ଚାଲିଛି ଆପଣମାନେ ଦେଖୁଥିବେ ଦିଅର ଭାଜ ମିଶି ଖୋଜା ଚାଲୁଛନ୍ତି ଦେଖିପାରୁଥିବେ ବହୁତ ସାରା ସେ ଆଣିସାରିଲେଣି ସେପଟୁ ଆଉ ନାହିଁ ସାପ ପ୍ରବଳ ଏଠି ଖୋଜିଲେ କ'ଣ ହବ ତ ଫ୍ରେଣ୍ଡସ୍ ଦେଖିପାରୁଥିବେ ତ ଫ୍ରେଣ୍ଡସ୍ ଦେଖିପାରୁଥିବେ ଆମ ବାରି ବୁଦା ପୁରା ବାରି ସବୁ ବଣ ହେଇଯାଇଛି ବଣ ମାନେ ଚାରିଆଡ଼େ ଗଛ ଗୁଛ ଉଠିକି ପୁରା ଅରମା ହେଇଯାଇଛି କିନ୍ତୁ ଏଇଥିରେ ବି ଏମାନେ ଛତୁ ଖୋଜୁଛନ୍ତି ଖାଇବ ହେ ଥାଉଛି ସେ କ'ଣ ଥାଉ ତାଙ୍କ ଛତୁ କିଣିକି ଖାଇଲେ ଏମାନେ କିନ୍ତୁ ସେ ବାଲି ଛତୁ ଯେଉଁ ଛୋଟିଆ ଛୋଟିଆ ତାକୁ କିଣିବେ ସେ ତାଙ୍କ ଭାଜିକି ଖାଇବ ମଜା ନା ମଜା ଅରମା ହେଇଗଲାଣି ତ ଏଠି କୋଟିଟା ହେଇଛି ଖୋଜୁଛି ତ ହେଇ ଦେଖିପାରୁଥିବେ ଲୋକମାନେ ତାକୁ ବି ଗଲେଣି ଆଣିବା ପାଇଁ ଆଉ ଏଠି ଦେଖିପାରୁଥିବେ ବହୁତ ସାରା ତୁଳସୀ ଗଛ ମୁଁ ବି ଆଗରୁ ଦେଖେଇ ସାରିଛି କି ବହୁତ ସାରା ତୁଳସୀ ଗଛ ହେଇଛି ଆଉ ସେଠି କ'ଣ ଚାରିଟା ଛତୁ ହେଇଛି କହିଲେ ତାକୁ ଖୋଜୁଛି ମିଳିଲା ହଁ କେଉଁ ଭିତରେ ପଶିକି କେଇଟା ହେଇ ଚାରିଟା ତ ଚାରିଟା ଛତୁ ହେଇଛି ତାକୁ ଚାରିଟା ଛତୁ ପାଇଁ କେତେ ପରିଶ୍ରମ କରାହେଉଛି କେଇଟା ହେଇ ଚାରିଟା ନୁହେଁ ତ ଆଉ କଢ଼ଟା ନମ୍ବା କଥା ଦୁଇଟା ନମ୍ବା ତ ଛୋଟିଆ ଛୋଟିଆ ଛତୁ ମୁଁ ଏଇଟା ଖାଏନି ହେଇ ସାପ ଗରଳ ପକେଇଛି ହେ ହେଇ ଆଉ କ'ଣ ଏଇଟା ହେଇବା ଏଇଟା କ'ଣ ଧଳାଟା କ'ଣ ଏଇଟା ହେଇବା ହେଇଟା ତ ହେଇ ଦେଖିପାରୁଥିବେ ଏଠି ବହୁତ ସାରା ତୁଳସୀ ଗଛ ହେଇଛି ମୁଁ ତାଙ୍କୁ କହୁଛି ଯେ ଗରଳ ପଡ଼ିଛି ସାପ ତ ହେଇ ଦେଖିପାରୁଥିବେ ଆମର ଛତୁ ଏତିକି ତୋଳା ହେଲା ବାଲି ଛତୁ କି ନେତୁ ବାଲି ଛତୁ ତ ବାଲି ଛତୁ ଭାଜିକି ଖାଇବେ ବୋଲି ବାଲି ଛତୁ ନେଇଆଇଲେ ତୋଳିକି ଖାଲି ଭାଜିକି ଖାଇବ ଆଉ ବେସର ଫେସର ହେଇପାରିବ ଚଢ଼େଇମାନଙ୍କୁ ଆସି ଖରା ଦିଆହେଇଛି ଦେଖିପାରୁଥିବେ ଖରାକୁ ଆସି ସେମାନେ ଆସି ବହୁତ ଖୁସି ବହୁତ ଖୁସି କେଉଁ ଚପଲ ତ ଫ୍ରେଣ୍ଡସ୍ ବର୍ତ୍ତମାନ ସମୟ 9 ବାଜିଗଲାଣି ଆଉ ମୁଁ ଖାଇବା ପାଇଁ ବସିଯାଇଛି ତ ମୋ ଦେହ ତ ଖରାପ ଅଛି ଆପଣମାନେ ଜାଣିଥିବେ କାଲି ଲୋକମାନେ କହିଛନ୍ତି ତ ମୋର ପ୍ରେସର ଟିକେ ଲୋ ହେଇଯାଇଛି ତ ମୁଣ୍ଡ ପୁରା ଭାରି ଭାରି ଲାଗୁଛି ମୁଣ୍ଡ ବିନ୍ଧା ବି ହେଉଛି ତ ଭଲ ଲାଗୁନି କିଛି ତ ଭଲ ଲାଗୁନି ସେ କଥାଟା ଶୁଣିଲା ପରେ ମାନେ ଯେତେବେଳେ ପ୍ରେସର ମାପିକି ଆସିଲେ ତା'ପରଠୁ ମାନେ ଦୁର୍ବଳ ଫିଲ୍ ହେଉଛି ନହେଲେ ଆଗରୁ କିଛି ଲାଗୁନଥିଲା ମୁଣ୍ଡ ବୁଲାଉଥିଲା କିନ୍ତୁ ଫିର୍ ବି ସେମିତି କିଛି ଲାଗୁନଥିଲା ମାନେ ମୁଁ କିଛି ଭାବୁନଥିଲି କିନ୍ତୁ ବର୍ତ୍ତମାନ ଟିକେ ଆହୁରି ଦୁର୍ବଳ ଲାଗିବ ତ ମୁଁ କାଲି ତ ମେଡ଼ିସିନ୍ ଖାଇଛି ପ୍ରେସର ମେଡ଼ିସିନ୍ ଖାଇବା ପାଇଁ ବର୍ତ୍ତମାନ କ'ଣ ସବୁ ଆଇଟମ୍ ହେଇଛି ମୁଁ ଆପଣମାନଙ୍କୁ ଦେଖାଉଛି ତା'ପରେ ଆଉ ଗୋଟେ କଥା ହେଉଛି ଆମର ଯେଉଁ କ୍ୟାମେରା ଆମେ ଦେଇଥିଲୁ ସଜାଡ଼ିବା ପାଇଁ ତ କ୍ୟାମେରାଟା ବି ଆସିଯାଇଛି ମୁଁ ଆପଣମାନଙ୍କୁ ଦେଖେଇବି ତ ନେକ୍ସଟ ଭିଡ଼ିଓ ଆପଣମାନେ କ୍ୟାମେରାରେ ଦେଖିବେ ଯେମିତି କ୍ଲାରିଟି ଆସିବ ସେମିତି ଆସିବ କିନ୍ତୁ ଏଇ ଭିଡ଼ିଓଟା ମୋବାଇଲ୍ରେ ବନୁଛି ତ ସେଥିଲାଗି ତ ଏଇ ଭିଡ଼ିଓଟା ସରିଲା ପରେ ନେକ୍ସଟ ଭିଡ଼ିଓଟା ବନିବ କ୍ୟାମେରାରେ ତ କିନ୍ତୁ ଖାଇବା ପାଇଁ କ'ଣ ହେଇଛି ମୁଁ ଆପଣମାନଙ୍କୁ ଦେଖୁଛି ଖାଇବାରେ ହେଇଛି ଦେଖନ୍ତୁ ରୁଟି ଛେନା ମୋତେ ଛେନା ଖାଇବାକୁ ପଡ଼ିବ କାରଣ ମୋର ଆଇରନ୍ ସର୍ଟ ଅଛି କହୁଛନ୍ତି ସେଥିପାଇଁ ଛେନାଟା ଆଣି ମୁଁ ଖାଇବି ନା କ'ଣ ଆଇରନ୍ ସର୍ଟ ପାଇଁ ଖାଉଛୁ ତ ଆଇରନ୍ ସର୍ଟ ହେଇଛି ବୋଲି ତ ସେଥିଲାଗି ଛେନା ଖାଇବି ତ ଆଇରନ୍ ସର୍ଟ ପାଇଁ ପ୍ରେସର ଲୋ ହେଇଯାଇଛି ଆଉ ଏଠି ଦେଖିପାରୁଥିବେ ଲୋକମାନେ ସୁନ୍ଦର ଦହିବରା ବନେଇଛି କେତେ ସୁନ୍ଦର ଲାଗୁଛି ଆପଣମାନେ କୁହନ୍ତୁ କାରଣ ସେ ନିଜ ହାତରେ ବନେଇଛନ୍ତି ଓ ସେ ବରାଟା ବୋଧେ କିଣା ହେଇଛି ବରାଟା କିଣା ହେଇଛି କାଳେ ଦହିବରା ଛୁଙ୍କ ହେଇ ପଡ଼ିଛି ଆଉ ନାଇଁକି ମୁଁ ତ ଖାଇପାରିବି କି ନାହିଁ ମୋତେ ଲାଗୁନି ଦେଖାଯାଉ ଟିକେ ଟେଷ୍ଟ କରିବେ ଆଉ ମୋ କିଛି ବି ଇଚ୍ଛା ନାହିଁ
କିଛି ବି ଇଚ୍ଛା ହେଉନି ଖାଇବାକୁ। ଏଇଠି ଦେଖିପାରିଥିବେ କାବୁଲ ଛୋଲା ତରକାରୀ ହେଇଛି, ତାକୁ ସିଝେଇକି ମୋତେ ଦେଇଥିଲେ। ଆଉ ଲୋକମୁଦ୍ରା କହୁଛନ୍ତି ଆକୁ ଖାଇଲେ ସବୁ ଆଇରନ୍ ହୁଏ, ତୁମେ ଖାଅ କାହିଁକି ଆଇରନ୍ ତୁମର ଶୀଘ୍ର ଶୀଘ୍ର ପଡ଼ୁ। ଏହି ଦେଖିପାରିଥିବେ ମୁଁ କିନ୍ତୁ ଖାଇବି ଖାଲି ରୁଟି ଛେନା ଆଉ ତରକାରୀ ଟିକେ ବୁଡ଼େଇକି ଭାବୁଛି ସେଆକୁ ଖାଇଦେବି। ତ ଫ୍ରେଣ୍ଡସ୍ ମୁଁ ଆଗେ ଖାଇଦିଏ, ଆପଣମାନେ ମୋ ଫେସ୍ ଏକ୍ସପ୍ରେସନ୍ ଆଉ କଥାବାର୍ତ୍ତାରେ ଜାଣିପାରିଥିବେ ଯେ ମୋ ଦେହ କେମିତି ଲାଗୁଛି, କାରଣ ଦେହ ପୁରା ଠିକ୍ ଲାଗୁନି ବୋଲି ସେଥିପାଇଁ କଥାବାର୍ତ୍ତାରେ ମାନେ ମାନେ ସେ ଇଏଟା ଆସୁନି, ମାନେ କମିଯାଉଛି, ଭଏସ୍ଟା କମିଯାଉଛି। ତାପରେ ମାନ୍ଦା ବି ଲାଗୁଛି କାହିଁକିନା ମୁଣ୍ଡ ବିନ୍ଧୁଛି, ତଣ୍ଟି ପାଖରେ ବି ଦରଜ ଭଳିଆ ଲାଗୁଛି। ତୁମେ ଆଗେ ଖାଇଦିଏ ଜଲ୍ଦି ଜଲ୍ଦି। ତ ଫ୍ରେଣ୍ଡସ୍ ଫାଇନାଲି ଆମର କ୍ୟାମେରାଟା ଆସିଯାଇଛି, ମୁଁ ଆପଣମାନଙ୍କୁ ଦେଖୁଛି। କ୍ୟାମେରାକୁ ତ ଆପଣମାନେ ଦେଖିଛନ୍ତି, ଫିର୍ବି ମୁଁ ଆପଣମାନଙ୍କୁ ଦେଖୁଛି। ତ ଜରି ଭିତରେ ଆଗେଇ ଆସିଛି, ତ କାଲିଠାରୁ ବ୍ଲଗ୍ ହେଇଥିଲେ ହବ ଏବେ ଖୋଲି ଦେବାର କ୍ୟାମେରାଟା ଖୋଲିଲା ଟି ଫ୍ରେଣ୍ଡସ୍ ଦେଖିପାରୁଥିବେ। କ୍ୟାମେରାକୁ ବହୁତ ଦିନ ହେଲା ମୁଁ ମିସ୍ କରୁଥିଲି, କାରଣ କ୍ୟାମେରାଟା ପାଖରେ ନଥିଲା, ବ୍ଲଗ୍ କେମିତି କ'ଣ ହେଉଥିଲା ମୁଁ ଭାରି ଟେନସନ୍ ନଥିଲି। ତ କ୍ୟାମେରା ଫାଇନାଲି ଆସିଗଲା, ଏଥରକ ବ୍ଲଗ୍ ଆଇଥିରେ ବନିବ। ତା ପୂର୍ବରୁ ମୁଁ ମେଡ଼ିସିନ୍ଟା ଖାଇଦିଏ, କାରଣ ମେଡ଼ିସିନ୍ଟା ହେଇ ଦେଖନ୍ତୁ ଏଇଟା କି ମେଡ଼ିସିନ୍ ଆଇରନ୍ ଗୋଟେ। ତ ଆଇରନ୍ ଗୋଟେ ଆଉ ମୁଣ୍ଡ ବୁଲାଇବା ପାଇଁ ଗୋଟେ, କାହିଁକିନା ମୁଣ୍ଡ ମୋର ପ୍ରବଳ ଜୋର ବୁଲୁଛି ନାଇଁ କି, ତ ମୁଣ୍ଡ ମୋର ପ୍ରବଳ ଜୋର ବୁଲୁଛି ସେଥିପାଇଁ ମୁଣ୍ଡ ବୁଲାଇବା ପାଇଁ ବ୍ଲୁ କଲର୍ଟା। ଆଉ ଏଇଟା ହେଉଛି କ'ଣ ଆଇରନ୍ଟା, ତ ମେଡ଼ିସିନ୍ ତ ଖାଇଦେଲି। ତ ଫାଇନାଲି ଏ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି, ଯଦି ପସନ୍ଦ ଆସିଥିବ ଲାଇକ୍ ନିଶ୍ଚିତ କରିବେ, କାରଣ ଆଉ ପେସେନ୍ସ ନାହିଁ ନା। ତ ରହୁଛି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ତ ଟାଟା ବାଏ।